ଆପଣ କେମୋଥେରାପି ନେଉଛନ୍ତି କି? କେମୋଥେରାପି କେତେ ଲାଭଦାୟକ? କେମୋଥେରାପି କ'ଣ ଓ ଏହାର ପାର୍ଶ୍ୱ ପ୍ରତିକ୍ରିୟା? କେତେବେଳେ କେଶ ଝଡ଼ିବା ଆରମ୍ଭ ହୁଏ? କେମୋଥେରାପି ବେଳେ ଦୈନନ୍ଦିନ କାର୍ଯ୍ୟ କରିହୁଏ କି? କେମୋଥେରାପି ଯନ୍ତ୍ରଣାଦାୟକ କି? ସନ୍ତାନ ଜନ୍ମ କରିବାର କ୍ଷମତାକୁ ପ୍ରଭାବିତ କରିଥାଏ କି କେମୋ? ଏଥର ପ୍ରେସ୍କ୍ରିପ୍ସନରେ କେମୋଥେରାପିର ଭୟ କେତେ ଠିକ୍? ପରାମର୍ଶ ଦେବେ ସ୍ପର୍ଟ୍ସ ହସ୍ପିଟାଲର କନ୍ସଲ୍ଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଧି। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।